ପିଲାମାନେ ଆମେ ଯେଉଁ ପଦ ଏବଂ ପଦର ଶ୍ରେଣୀ ବିଭାଗକୁ ନେଇକି କ୍ଲାସଟିଏ କଲେ ସେଥିରେ ଆମେ ପଢ଼ିଲେ କ'ଣ ପଦ କାହାକୁ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। ପଦକୁ ନର୍ମାଲି କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ ବିଭକ୍ତ କରାଯାଇଛି। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ବିଶେଷ୍ୟ ପଦ କାହାକୁ କୁହାଯାଏ? ନାମବାଚକ ପଦକୁ ବିଶେଷ୍ୟ ପଦ ବୋଲି କୁହାଯାଏ। କିମ୍ବା ଯେଉଁ ପଦ କୌଣସି ଗୋଟିଏ ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ରହିବ ଛାତ୍ର, ପର୍ବତ, ସହର, ନଦୀ, ଗ୍ରନ୍ଥ, ମାଟି, କାଠ, ଲୁହା, ପାଣି, ପବନ, ସବୁ ଆମର ଯେଉଁ ଯାହା ବି ସବୁ ନେମିଂ ୱାର୍ଡସ୍ ରହୁଛି ସବୁ ଆମର ନେମିଂ ୱାର୍ଡସ୍କୁ କ'ଣ କୁହାଯାଏ? ବିଶେଷ୍ୟ ପଦ ବା ନାଉନ୍ ବୋଲି କୁହାଯାଏ। ବୁଝି ହେଉଛି। ବିଶେଷ୍ୟ ପଦକୁ ପୁଣି 5 ଭାଗରେ ବିଭକ୍ତ କରାଯାଇଛି। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ, ଗୋଟେ ହେଉଛି ଜାତିବାଚକ ବିଶେଷ୍ୟ, ଗୋଟେ ହେଉଛି ବସ୍ତୁବାଚକ ବିଶେଷ୍ୟ, ଗୋଟେ ହେଉଛି ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ।